ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୂମଭଟ୍ଟା ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ନାୟକ କାର୍ଯ୍ୟାଳୟରେ ଯୋଗ ଦେବା ସହ ସୁଚାରୁ ରୂପେ ସରପଞ୍ଚ ଦାୟିତ୍ୱ 5 ବର୍ଷ ପାଇଁ ତୁଲାଇବାକୁ ଶପଥ ନେଇଛନ୍ତି। ଧୂମଭଟ୍ଟା ପଞ୍ଚାୟତ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ବନମାଳୀ ନାୟକ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀମତୀ ପ୍ରଭାସିନୀ ବେହେରା ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉତ୍ସବରେ ନାୟକ ସରପଞ୍ଚ ଶ୍ରୀମତୀ ଜାନ୍ନବୀ ସବିର ସମେତ ସମିତି ସଭ୍ୟ ସବିତା ଭୁଏ ସିପୁନୁ ଖମାରୀ ଓ ସମସ୍ତ ଗ୍ରାମର ୱାର୍ଡ଼ ମେମ୍ବର ଉପସ୍ଥିତ ଥିଲେ। ସମସ୍ତ ୱାର୍ଡ଼ ମେମ୍ବର ଉଭୟମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଇଥିଲେ। ଏହାପରେ ଶ୍ରୀଝରି ବେହେରା ସଭାପତିତ୍ୱରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରପଞ୍ଚ ଶ୍ରୀ ବନମାଳୀ ନାୟକ ପଞ୍ଚାୟତବାସୀ ଆଶୀର୍ବାଦ ଦେଇ ବିଜୟ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଧୂମଭଟ୍ଟା ପଞ୍ଚାୟତର ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସମସ୍ତଙ୍କ ସହଯୋଗ ଭିକ୍ଷା ସହିତ ଧୂମଭଟ୍ଟା ପଞ୍ଚାୟତକୁ ଏକ ସୁନ୍ଦର ଶ୍ୟାମଟା ଦୁର୍ନୀତିମୁକ୍ତ ପଞ୍ଚାୟତରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସଭାକୁ ପରିଚାଳନା କରିଥିଲେ ମୋତିଲାଲ ନାୟକ ପୀତବାସ ସାହୁ। ଧୂମଭଟ୍ଟା ପଞ୍ଚାୟତ ସରପଞ୍ଚ ବିନା ଖର୍ଚ୍ଚରେ ବହୁତ ଭୋଟରେ ଜିତିଥିଲେ। ଅନ୍ୟମାନେ ଲକ୍ଷ ଲକ୍ଷ ଖର୍ଚ୍ଚ କରି ହାରି ଯାଇଛନ୍ତି, କିନ୍ତୁ ସମାଜ ସେବା କରିଥିବାରୁ ତାଙ୍କୁ ବିନା ପଇସାରେ ଜିତି ସାରିଛନ୍ତି। ଲୋକଙ୍କ ଆଶୀର୍ବାଦ ଥିବାରୁ ବହୁତ ଆଜି ସରପଞ୍ଚ ଦାୟିତ୍ୱ ପାଇଲେ ଓ ସମସ୍ତ MBK CRP CM ଓ ଅଙ୍ଗନବାଡ଼ି ଆଶା ଦିଦି ମାନେ ଉପସ୍ଥିତ ଥିଲେ। ବେଲପଡ଼ାରୁ ସୁଦାମ ବୁଡ଼େଙ୍କ ରିପୋର୍ଟ, ଉତ୍କଳ ଖବର।